ଢେଙ୍କାନାଳରେ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ କହି ଚଞ୍ଚକତା କରି ଦୁଇଜଣ ବ୍ୟକ୍ତି ଠକେଇ କରିଥିବା ଶନିବାର ମଧ୍ୟାହ୍ନରେ ଟାଉନ୍ ଥାନାରେ ଏକ ଅଭିଯୋଗ ହୋଇଛି। ଦୁଇ ଅଭିଯୋଗକାରୀ ଘଟଣାର ତଦନ୍ତ କରି ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ନିମନ୍ତେ ଟାଉନ୍ ଥାନା ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଦୁଇ ଅଭିଯୋଗକାରୀ ହେଲେ ସହରସ୍ଥିତ ରାମେଶ୍ୱରପୁର ଅଞ୍ଚଳର ସ୍ୱାମୀହରା ମହିଳା ମୀନା ରାୟ ଓ ସାଗର ନାୟକ। ଉଭୟଙ୍କ ଅଭିଯୋଗରୁ ଜଣାପଡ଼ିଛି ଯେ ଭଗବାନପୁର ଅଞ୍ଚଳର ବାପ ପୁଅ ଦୁଇଜଣ ଉଭୟଙ୍କୁ ସୁଭଦ୍ରା ଯୋଜନାରେ ଆକାଉଣ୍ଟକୁ ଟଙ୍କା ମିଳିବ ବୋଲି ପ୍ରଲୋଭନ ଦେଖାଇ ଉଭୟଙ୍କୁ ଢେଙ୍କାନାଳ ସହର ଚନ୍ଦନ ବଜାରଠାରେ ଏକ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ। ଆକାଉଣ୍ଟ ଖୋଲିବା ପରେ ବ୍ୟାଙ୍କରୁ ମିଳିଥିବା ଚେକ୍ ବହି ଏଟିଏମ୍ରୁ ମଧ୍ୟ ଅଭିଯୁକ୍ତ ବାପ ପୁଅ ନିଜ ପାଖରେ ରଖିଛନ୍ତି ବୋଲି ଅଭିଯୋଗରେ ଦର୍ଶାଯାଇଛି। ଅଭିଯୋଗକାରୀମାନେ ଚେକ୍ କହି ଓ ଏଟିଏମ୍ ମାଗିବାରୁ ଅଭିଯୁକ୍ତମାନେ ଘରେ ଯାଇ ଦେବେ ବୋଲି କହି ସେମାନଙ୍କୁ ପଠାଇ ଦେଇଥିଲେ। କିଛିଦିନ ତଳେ ମୀନା ରାୟଙ୍କ ଆକାଉଣ୍ଟରେ ବହୁତ ଟଙ୍କା ଆସିଛି ବୋଲି ଉକ୍ତ ବ୍ୟାଙ୍କରୁ ତାଙ୍କ ପାଖକୁ ଏକ ନୋଟିସ୍ ଆସିଥିବା ମୀନା କୁହନ୍ତି। ସେହିପରି ଅନ୍ୟତମ ଅଭିଯୋଗକାରୀ ସାଗର ନାୟକଙ୍କ ଆକାଉଣ୍ଟକୁ 1,75,88,428 ଟଙ୍କା ଆସିଥିବାକୁ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଉଭୟଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହି ଘଟଣାରେ ଢେଙ୍କାନାଳ ଚନ୍ଦନ ବଜାରଠାରେ ଥିବା ଫେଡେରାଲ ବ୍ୟାଙ୍କ କର୍ତ୍ତୃପକ୍ଷ ଉଭୟଙ୍କୁ ଦିଲ୍ଲୀ ଏସ୍ସିପି ସାଇବର ସେଲ୍ ଏକେ ଦିଲ୍ଲୀ ପୋଲିସ ପକ୍ଷରୁ ମିଳିଥିବା ପତ୍ର ଅନୁଯାୟୀ ଉଭୟଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ନୋଟିସ୍ କରିବା ସହିତ ବ୍ୟାଙ୍କ ଟ୍ରାନ୍ଜାକ୍ସନ୍ ଓ ଆକାଉଣ୍ଟକୁ ବନ୍ଦ କରାଯିବ ବୋଲି ଜଣାଇଛନ୍ତି। ଏହି ନୋଟିସ୍ ପାଇବା ପରେ ଘଟଣା ପଦାକୁ ଆସିଥିଲା ଏବଂ ନୋଟିସ୍ରେ ପୋଲିସ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପାଇଁ ମଧ୍ୟ ସୂଚନା ରହିଛି। ନୋଟିସ୍ ପାଇବା ପରେ ଉଭୟ ଯାଇ ଏ ସଂକ୍ରାନ୍ତରେ ପଚରାଉଚରା କରିବାରେ ସେମାନଙ୍କ ଆକାଉଣ୍ଟକୁ ଆସିଥିବା ଟଙ୍କା କେହି ଉଠାଇ ନେଇଥିବା ଜଣାପଡ଼ିଲା ବୋଲି ଉଭୟ ଅଭିଯୋଗ କରିଛନ୍ତି। ସେହିପରି ଏତେ ବଡ଼ ପରିମାଣର ଟଙ୍କା କେଉଁଠୁ ଆସିଲା ବୋଲି ଉଭୟ ଜାଣିନଥିବା ଗଣମାଧ୍ୟମକୁ ଜଣାଇଛନ୍ତି। ଫଳରେ ଏହି ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଘଟଣା ସମ୍ପର୍କରେ ଫେଡେରାଲ ବ୍ୟାଙ୍କ ଶାଖା ପରିଚାଳକ ଲିପିଶ୍ରୀ ମହାନ୍ତିଙ୍କୁ ପଚାରିବାରୁ ସେ କହୁଛନ୍ତି ଯେ ଆମକୁ ଆକାଉଣ୍ଟ ଖୋଲିଥିବା ବ୍ୟକ୍ତି କିମ୍ବା ପୋଲିସ ମାଗିଲେ ଆମେ ସେମାନଙ୍କୁ ସବୁ ତଥ୍ୟ ଦେବୁ। ଯେଉଁମାନେ ଆକାଉଣ୍ଟ ଖୋଲୁଛନ୍ତି ଆମେ ସମସ୍ତଙ୍କୁ କହୁଛୁ ଯେ ପାସବୁକ୍ ଓ ଆକାଉଣ୍ଟ ଜନିତ ତଥ୍ୟ, ଏଟିଏମ୍ ନମ୍ବର ଓ ଚେକ୍ବୁକ୍ ଚେକ୍କୁ କାହାକୁ ଦିଅନ୍ତୁ ନାହିଁ ବୋଲି ଆମେ ବାରମ୍ବାର କହୁଛୁ। ଅଭିଯୋଗକାରୀମାନେ ସେମାନଙ୍କ ଆକାଉଣ୍ଟ ନମ୍ବର ଆଣିଥିଲେ ମଧ୍ୟ ଆମେ ଏହାକୁ ଯାଞ୍ଚ କରିବୁ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କୁହନ୍ତି। ଘଟଣାର ବିଧିବଦ୍ଧ ତଦନ୍ତ କରି ଦୋଷୀଙ୍କୁ ଉଚିତ ଦଣ୍ଡ ଦେବା ସହିତ ନ୍ୟାୟ ପ୍ରଦାନ ନିମନ୍ତେ ଉଭୟ ଅଭିଯୋଗକାରୀ ଟାଉନ୍ ଥାନା ପୋଲିସକୁ ଜଣାଇଛନ୍ତି। ଏ ସଂକ୍ରାନ୍ତରେ ଟାଉନ୍ ଥାନା ଅଧିକାରୀ ପ୍ରଭାତ କୁମାର ସାହୁ କହୁଛନ୍ତି ଯେ ଅଭିଯୋଗ ପାଇଛୁ, କିନ୍ତୁ ଯେହେତୁ ସେଥିରେ କୌଣସି ଆକାଉଣ୍ଟ ନମ୍ବର କିମ୍ବା ଏ ସମ୍ପର୍କିତ କୌଣସି ତଥ୍ୟ ନାହିଁ, ତେଣୁ ମାମଲା ରୁଜୁ ହୋଇପାରିନାହିଁ। ଯାହାଙ୍କ ନାମରେ ଅଭିଯୋଗ ହୋଇଛି ତାଙ୍କୁ ଆଣି ପଚରାଉଚରା କରିବୁ। ଆକାଉଣ୍ଟ ନମ୍ବର ମିଳିଲେ ବ୍ୟାଙ୍କ ଷ୍ଟେଟମେଣ୍ଟକୁ ଯାଞ୍ଚ କରିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ସାର୍, ମୋ ନାଁ ସାଗୁନ ହେଲେ ରାମେଶ୍ୱରପୁର। ସାର୍, ମତେ ଡାକିଲେ ଆସ ଜଣ ତୋପାଇଁ ଖୋଲିବି। ମୁଁ କହିଲି କ'ଣ ବି ଖୋଲିବ ନା, ତୋର ପଇସା ଆସିବ ଆଉ ତୁ ଗରିବ ପିଲା ଆଉ ତୁ ଖୋଲୁ, ତୋ କିଛି ଅସୁବିଧା ହବନି। ସାର୍, ମୋ ପାଇଁ ମତେ ନେଇକି ମତେ ଖୋଲା ଖୋଲି ଗଲା, ସବୁ ଗଲା। ତାପରେ ଯେତେବେଳେ ମୁଁ କହିଲି ମୋ କାଗଜ ଦଉନୁ ନା, ତୁ କାଗଜ କ'ଣ କରିବୁ, ମୋ ଏଟିଏମ୍ କାର୍ଡ଼ ମୋ ପାସ୍ବୁକ୍ ସିଏ ସବୁ ରଖିଲା। ରଖିଲା ପରେ ଯେତେବେଳେ ମୋ ଘରୁ ନୋଟିସ୍ ଆସିଲା, ମୁଁ ଯେତେବେଳେ ବ୍ୟାଙ୍କକୁ ଯାଏ, ବ୍ୟାଙ୍କ ବାଲା କହିଲା ଯେ ମୋର 10,00,000 ଉଠେଇକି ନେଇଯାଇଛି, 10,00,000 ଆଉ ସବୁ ବ୍ୟାଙ୍କ ହେଇଯାଇଛି। ଯୋଉ ଆସୁ ଆମର ଯୋଉ ଇଲେକ୍ସନ ଇଏ ସୁଭଦ୍ରା ଇଲେକ୍ସନ କହିଲେ ତମର କିଛି ଆସିବ ନା, ତୁ ଗରିବ ପିଲା, ତୁ ଖୋଲିଲେ ତୋ ପଇସା ଆସିବ। ବିଶ୍ୱଜିତ ମହାନ୍ତି, ସିମିଳିଆ। ଆଜ୍ଞା, ଆମ ସାହି ପାଖର ଜଣେ ପିଲାଟେ, ସେ ମତେ କହିଲା କି ଆମ ଫେଡେରାଲ ବ୍ୟାଙ୍କ ଯୋଉଠିକି ମୁଁ ତାଙ୍କ ଆକାଉଣ୍ଟରୁ ଯୋଉ କ୍ରିଏଟ୍ କଲେ ଆମ କ'ଣ ବେନିଫିଟ୍ ମିଳୁଛି, 1,000 କ'ଣ ସେ ଦେଉଛନ୍ତି, ଆମର ଟାର୍ଗେଟ୍ କ୍ଲିୟର ହେଉନି ବୋଲି ସେମିତି ମତେ କହିଲା। ମୁଁ କହିଲି ତ ଟାର୍ଗେଟ୍ କ୍ଲିୟର ହେଉନି, ଆମ ଆକାଉଣ୍ଟ ଖୋଲିଲେ ଆମ ସେ ଖୋଲିବେ ଯାଇକି ଆକାଉଣ୍ଟ। ତାପରେ ଏମିତି ଆମ ସବୁ ଯେ ଚିହ୍ନା ପରିଚୟ ଲୋକମାନେ ସେ ଖୋଲିଥିଲେ, ତାଙ୍କ ଆକାଉଣ୍ଟକୁ ସବୁ ଏମିତି ଆସୁଛି ଯେ ନୋଟିସ୍ ଯେ ତମ ଆକାଉଣ୍ଟରୁ କ'ଣ ଫ୍ରଡ୍ ହେଇଛି ଇଏ ସେ ପଇସା, କିନ୍ତୁ ମୁଁ ଜାଣିନଥିଲି। ସେଥିପାଇଁ ସେମାନେ କହିଲାଠୁ ମୁଁ ଏଇନା ଥାନା ଟିକେ ଆସୁଛି, ସବୁ ବୁଝାବୁଝି କଲାଠୁ ବର୍ତ୍ତମାନ ବ୍ୟାଙ୍କ ଠିକ ଯିବି। କ'ଣ କରିବା କଥା ଖୋଲିବା ପାଇଁ, ଇଏ ଚିକୁ କିଏ ଜଣେ ଭାଇ ଅଛନ୍ତି ଶ୍ୟାମଚରଣପୁର, ଆମ ସାଙ୍ଗ କିଏ ଗୋଟେ ନବ ନା, ସିଏ ମତେ କହିଥିଲା ଯେ କ'ଣ ଏଇଠି ଖୋଲିବାକୁ। ମୁଁ ଗୋଟେ ଆକାଉଣ୍ଟ ମୋ ନିଜର ପଇସା, ମୁଁ ଆକାଉଣ୍ଟ ଏ ବିଷୟରେ କିଛି ଜାଣିନି, ସେ ନୂଆ ନମ୍ବର ସବୁ କମ କ'ଣ କରିଛନ୍ତି। ତା ବାଦ କମ ପଇସା କଥା କିଛି ନୋଟିସ୍ ମୋ ପାଖକୁ ଆସିନି, ଏଇ କିଛି ଆଗକୁ ହବ ବୋଲି ମୁଁ ଆଗୁଆ ସତର୍କ ହେଇଯାଉଛି। ମୀନା ରାୟ, ସେ କହୁଛି ଆମ ସାହିର ଗୋଟେ ପିଲାଟେ, ସେ ଆମ ଡାକେଇ ନେଲା, କହିଲା ଖାତା ଖୋଲି ଚାଲିଲା ଆଉ ସୁଭଦ୍ରା ଯୋଜନା ଆଇଛି, ତମ ନାଁରେ ଆସିବ 50,000 ଲେଖା। ଆଉ ଆମକୁ ଡାକି ନେଲା, ଆମେ ଆମକୁ ଖାତା ଖୋଲିବା ପାଇଁ କହିଲା, ଆମେ ଖାତା ଖୋଲିଲୁ ଯେମିତି ଆମର ସେ ସାଙ୍ଗେ ସାଙ୍ଗେ ବ୍ୟାଙ୍କ ବାଲା ଏଟିଏମ୍ ଫେଟିଏମ୍ ସବୁ ଦେଇଦେଲେ। ସେ ଆମ ଏଟିଏମ୍ ନେଇଯାଇଛି, ଆମ ବ୍ୟାଙ୍କ ଖାତା ବି ନେଇଯାଇଛନ୍ତି, ଆଉ ଆମକୁ କିଛି ଦେଇନାହାନ୍ତି। ହଁ, ବ୍ୟାଙ୍କକୁ ଯାଇଥିଲି, ବ୍ୟାଙ୍କରେ କିଛି କହିଲେନି ଆମକୁ, କିଛି କହିଲେନି। ଆମେ କହିଲୁ ଖାତା ଖୋଲିବାକୁ ଆସିଛୁ ଆଉ,
ହେଇପାରେ ଆମେ ତ ସେଗୁଡ଼ା କିଛି ଜାଣିନୁ। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।